ଦେଖିପାରୁଥିବେ ଆମ କମ୍ପାନୀ ଗାଡ଼ିଟି ଫସିଯାଇଛି, ତେଣୁ ମୁଁ ସହଯୋଗ କରିବା ପାଇଁ ପଳେଇ ଆସିଛି। ଦେଖିପାରୁଥିବେ ପଥରଟାକୁ ଆମେ 2 ଜଣ ଯାକ ହାତରେ ଧରି ଏଡ଼େଇ ଦେଉଛୁ। ଚକା ତଳେ ପଥରଟି ରହିଯାଇଥିଲା, ତେଣୁ ବଡ଼ ବଡ଼ ପଥର ଚକା ତଳେ ଅଛି ନା କ'ଣ ବୋଲି ଆମେ ଚେକିଂ କରିଦେଉଛୁ। ଦେଖିପାରୁଥିବେ ଆମେ ଚେକିଂ କରିଦେଉଛୁ। ଏପଟ ସାଇଡ଼୍ ବି ଦେଖୁଛୁ, ଚେକିଂ କରିଦେଉଛୁ ବଡ଼ ବଡ଼ ପଥର ଅଛି ନା କ'ଣ। ଦେଖିପାରୁଥିବେ ବର୍ଷା ତ ଆଜି ବହୁତ ଜୋର ହେଇଥିଲା, ତେଣୁ ପାଣି ଚକା ତଳେ ଦେଖନ୍ତୁ, ପାଣି ଚକା ତଳେ ବହୁତ ଗୁଡ଼ିଏ ପାଣି ଅଛି। ତେଣୁ ଆମେ ଭଲ ଭାବରେ ଚେକିଂ କରିଦେଉଛୁ, ବଡ଼ ବଡ଼ ପଥର ଚକା ତଳେ ନଥିବ ଯେମିତି। ତ ଆଜି ତ ଆମର ଗାଡ଼ି ଫସିଯାଇଛି, ତ ଆମେ ପ୍ରାଇମାକୁ ଫୋନ୍ କରିଛୁ, ଆମ ଗାଡ଼ିକୁ ଟାଣିବା ପାଇଁ ପ୍ରାଇମାକୁ ଫୋନ୍ କରିଛୁ। ଦେଖିପାରୁଥିବେ ପ୍ରାଇମା ଆସିଯାଇଛି, ତ ଆମେ ଟୁଚନ ଲଗେଇକିନା ପ୍ରାଇମା ପଛପଟେ ଦେଇଛୁ। ଦେଖିପାରୁଥିବେ ତଳେ ମିସ୍ତ୍ରୀ ବସିଛନ୍ତି, ଧୀରେ ଧୀରେ ସେ ଚାଲିଲା ପରେ ଜାମ୍ ହେଇଯାଉଛି। ତେଣୁ ପ୍ରାଇମା ଏଖୁଣି ଆମ ଗାଡ଼ିକୁ ଧୀରେ ଧୀରେ ଟାଣିବ। ଦେଖିପାରୁଥିବେ ଏ ଭାଇ ତ କହୁଛନ୍ତି ଚାଲ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଦେଖିପାରୁଥିବେ ପ୍ରାଇମା ଟାଣି ଦେଉଛି, ଆମ ଗାଡ଼ି ବାହାରି ଯାଉଛି। ଦେଖିପାରୁଥିବେ ଆମ ଗାଡ଼ି ବାହାରିଗଲା। ଦେଖିପାରୁଥିବେ ଗାଡ଼ିକୁ ଟାଣି ଦେଇଛନ୍ତି, ଆଉ ପ୍ରାଇମା ଗାଡ଼ି ଦେଖିପାରୁଥିବେ ଆମର ଆଗରେ ଛିଡ଼ା ହେଇଛି।